সেপটে ভক্তি ও শ্রদ্ধার সহ রাজ্যের বিভিন্ন স্থানের পাচ্ছি বাহুড়া যাত্রা কোরাপুট ও সাবর শ্রীক্ষেত্রে বাহুডা যাত্রা শান্তি শৃঙ্খলার সহ সমাপন হয়েছে অপরাহ গোটায়ের তিন ঠাকুর রথ টাণা আরম্ভ হয়েছিল ঝিপিঝিপি বর্ষা ও কোহলা পাক সত্ত্বে হাজার হজার শ্রদ্ধাড়ু রথ টাণব ভিড় জমাই শ্রদ্ধাড়ু মানে রথারুড় চতুর্ধামূর্তি দর্শন করে সুবর্ণপুর জেলা পাতা শ্রী ক্ষেত্রে আনন্দ উল্লাহর সহ পাচ্ছি বাহুড়া যাত্রা কোট সমলাইর ছা পাড়ে শ্রীমন্দির মাউসীমা মন্দির যাইনি ঠাকুর পুঁ ছা পাড় মন্দির ফেছেন দুইশ ফুট উপর ধাড়ি পহে বিগ্রহ মানুষ নিয়েযাই এই অনন্য রথযাত্রার অনুভূতি সাউট শ্রদ্ধাঙ্কর বেশ ভিড় জমিছিল বাহুড়া যাত্রা অবসরের বালেশ্বর নীলগি তিনি ঠাকুর নীতিকাণি পরে নীলগি রাজা জয়ন্তচন্দ্র মর্দরাজ হরিচন্দন আলতি করে ଠାକୁର ଆଜି ଅଧବାଟରେ ଅଟକିବା ପରେ ଆସନ୍ତାକାଲି ପୁଣି ରଥଟଣା ହେବ କେନ୍ଦୁଝର ସହରର ପୁରୁଣା ବଜାରଠାରେ ଆଜି ଜଗତରନାଥ ଜଗନ୍ନାଥଙ୍କ ବାହୁଡ଼ାଯାତ୍ରା ଅନୁଷ୍ଠିତ ହୋଇଛି ମାଉସୀମା ମନ୍ଦିରରୁ ପ୍ରଭୁ ବଳଦେବ ମାତା ସୁଭଦ୍ରା ଓ ଜଗତରନାଥ ଜଗନ୍ନାଥଙ୍କୁ ଧାଡ଼ି ପହଁରିରେ ନେଇ ରଥାର୍ଡ଼ କରାଯାଇଥିଲା ରାଜା ଧନୁଜ୍ୟ ନାରାୟଣ ଭଞ୍ଜଦେବ ଛେରା ପହଁରା କରିବା ପରେ ସର୍ବବୃହତ୍ କେନ୍ଦୁଝର ରଥଟଣା ଆରମ୍ଭ ହୋଇଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଅନନ୍ୟ ପର୍ବ ବାହୁଡ଼ା ପର୍ବ ଭିନ୍ନ ଢଙ୍ଗରେ ପାଳିତ ହୋଇଛି ସକାଳୁ ସକାଳୁ ଜନ୍ମବେଦୀରେ ସୁନା ଅଳଙ୍କାରରେ ସଜାଇ ହୋଇ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର ବର୍ଷା ସତ୍ତ୍ୱେ ଭକ୍ତଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ଆଜି ବିଳମ୍ବିତ ସନ୍ଧ୍ୟା ଯାଏ ତିନି ଠାକୁର ମାଉସୀ ମନ୍ଦିରରେ ଭକ୍ତମାନଙ୍କୁ ଦର୍ଶନ ଦେବେ ରାତିରେ ଗୋଟିଏ ପହଣ୍ଡରେ ରଥାରୂଢ଼ ହୋଇ ରାତ୍ରି ଅବକାଶ କରିବେ ତିନି ଠାକୁର କାଲି ଅପରାହ୍ନରେ ପୁଣି ଶ୍ରୀଜଗନ୍ନାଥଙ୍କ ପରେ ମା' ସୁଭଦ୍ରା ଓ ଶେଷରେ ବଳଭଦ୍ରଙ୍କ ରଥ ବାହୁଡ଼ା ଯାତ୍ରା ପରି ରତ୍ନସିଂହାସନକୁ ଫେରିବେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଜି ମଧ୍ୟାହ୍ନରେ ଖେଚୁଡ଼ି ଧୂପ ପରେ ବ୍ରହ୍ମତାଳଧ୍ୱଜର ମୁଖ ପରିବର୍ତ୍ତନ କରାଯାଇଥିଲା ପରେ ପରେ ତିନିଦିଅଙ୍କୁ ପହଣ୍ଡି ବିଜେ କରାଯାଇଥିଲା ପରମ୍ପରା ଅନୁଯାୟୀ ଆସନ୍ତାକାଲି ରଥ ଟଣା ଯିବ ସୋମବାର ଦିନ ନୀଳାଦ୍ରିବ ବିଜେ ଓ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ ହେବ